ପୁରୀ ଜିଲ୍ଲା ଗୌଡ଼ବାଡ଼ ସାହି 7 ନମ୍ବର ୱାର୍ଡ଼ର ନିହାର ଦେବନାଥଙ୍କ ପରିବାର ଦୁର୍ଦ୍ଦଶା ଦେଖନ୍ତୁ। ପେଟର କ୍ଷୁଧାକୁ ରୋକିବା ପାଇଁ ଭାତ ସାଙ୍ଗରେ ତରକାରୀ ନାହିଁ, ଏଭଳି ଜୀବନ ବିତାଉଛନ୍ତି ବୃଦ୍ଧା ଦମ୍ପତି। ଲକଡାଉନ କାରଣରୁ 2 ବୃଦ୍ଧା ବୃଦ୍ଧିଙ୍କର ଜୀବନ ଦୁର୍ବିଷୟ ହୋଇପଡ଼ିଛି। ନିହାର ଦେବନାଥ 40 ବର୍ଷ ଧରି ରିକ୍ସା ଚାଳକ ଭାବେ କାମ କରୁଥିଲେ ଏବଂ ରିକ୍ସାର ଯାହା ପଇସା ଇନକମ୍ କରନ୍ତି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆଜି 3 ମାସର ଲକଡାଉନ ପରେ ତାଙ୍କର ଜୀବିକା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତାଙ୍କର ଘର କହିଲେ କି ଟିନର ଜରିପାଡ଼ର ଘର ଏବଂ ସେ ସେଇଥିରେ ହିଁ ମୁଣ୍ଡ ଗୁଞ୍ଚନ୍ତି। ଯାହା ସରକାରଙ୍କ ରାସନ କାର୍ଡରେ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି, ସେଥିରେ ସେ ମେଡିସିନ କିଣୁଛନ୍ତି ଏବଂ ସେଥିରେ ଖାଉଛନ୍ତି, ତାହା ମଧ୍ୟ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ସେ ଆଜି ଭାଙ୍ଗି ପଡ଼ିଛନ୍ତି କିଭଳି ପରିବାରକୁ ପ୍ରତିପୋଷଣ କରିବେ ଏବଂ ନିଜେ ବସିବେ। କେମିତି ଚାଲିବ ସଂସାର, ଘରେ ରୋଗ ନା, ଏବେ ଲକଡାଉନ ହେଉଛି, ରିକ୍ସା ଇନକମ୍ ନାହିଁ, କ'ଣ କରିବ, ମାଲିକା ଠିକ୍ ଖାଉଛି, ଏବେ ହଉନି, 3 ମାସ ଚାଲୁ କରୁଛି, ସିଆଡ଼େ ସିଆଡ଼େ କରି ଖାଉଛି ମାଲିକା। 3 ମାସ ହେଲା ଚଳିବାକୁ ତାଙ୍କୁ ଭାରି ଅସୁବିଧା ହେଲାଣି, ତାଠୁ ମାଗି ଯୋଡ଼େ ଖାଉଛନ୍ତି, ଆଉ ରିକ୍ସା ନାହିଁ ତ ବାସନ ମାଜିବାକୁ ଯାଉନି, ବୁଢ଼ୀରେ ଆଖିକି ଦିଶୁନି। ଉପାସ ଥିବେ ସେତେବେଳେ ମୁଁ କେତେବେଳେ ଡାକିଦେବି ଭାତ ଦେ, କେତେବେଳେ ରୁଟି ଦେ, କେତେବେଳେ ଚା ଦେଇଦେ, ଏମିତି ଆମର ବେମାର ଛାତି ବେମାର ହେଉଛି, ତା ପ୍ରେସର ଅଛି, ତାପରେ ଆଖି ଦିଶୁନି, ଅଣ୍ଟା ବିନ୍ଧା, ସବୁ ଦେହ ଖରାପ। ମୁଁ ପିଲାଠାରୁ ରିକ୍ସା ଚଲଉଛି, ଆଉ ଲକଡାଉନ ପଡ଼ିଗଲା ପିଲାଠୁ ଆଉ ପରିବାର ଚଳେଇ ପାରୁନି। ମୁଁ ମୋ ବାବା ଆଉ ମୋ ସ୍ତ୍ରୀ ଲକଡାଉନ ପରେ ଖାଇବା ପିଇବା ମିଳୁନି, ଏମିତି ଘରେ ଏମିତି ପଡ଼ୁଛି, ଗଡ଼ାଇ ମୋ ସ୍ତ୍ରୀ ଗୋଟେ ଭାଙ୍ଗି ଯାଇଛି, ବୃଦ୍ଧ ବାବାଙ୍କୁ ଧରି ଚଳୁଛି। 3 ମାସ ହେଲା ଇନକମ୍ ତ ନାହିଁ, କେମିତି କ'ଣ କରିବ, କିଛି ସାହାଯ୍ୟ ଦିଅନ୍ତୁ ତାହେଲେ ଚାଲିପାରିବ। ପୁରୀ ଜିଲ୍ଲା ସଟଡାଉନ ହୋଇଥିବାରୁ ଏଇ ଶିଶୁଙ୍କ ପାଖକୁ ନେବା ପାଇଁ ଠିକ୍ ସମୟ ନୁହେଁ, ଯୋଉଟାକି ସେମାନେ ଯାଇପାରିବେ, କ'ଣ ସାହାଯ୍ୟ ମିଳିପାରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାର ଇଣ୍ଡିଆ ଅନର୍ ପାଇଁ।